ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପୁଣି ଥରେ ଆଜିର ନୂତନ ପ୍ରସଙ୍ଗ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ସେ ବାସ୍ତବ ଅଟନ୍ତି, ସେ ସତ୍ୟ ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ଦିନ ପ୍ରତିଦିନ ତାହାଙ୍କ ବାକ୍ୟ ଜରିଆରେ ଆମ ସମସ୍ତଙ୍କୁ ସେ କଥା ହୋଇଅଛନ୍ତି, ଆମକୁ ସେ ତିଆରି କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଗୋଟିଏ ସୁଯୋଗ ଦେଇଛନ୍ତି, ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପରମେଶ୍ୱର ଦ୍ୱିତୀୟ ଆଦମ ଓ ଦ୍ୱିତୀୟ ହବାଙ୍କୁ କେବେ ନିର୍ମାଣ କଲେ। ପରମେଶ୍ୱର ଦ୍ୱିତୀୟ ଆଦମ ଓ ଦ୍ୱିତୀୟ ହବାଙ୍କୁ କେବେ ନିର୍ମାଣ କଲେ, ଏହି ପ୍ରସଙ୍ଗ ଉପରେ ଆମେ ପ୍ରଭୁଙ୍କର ବାକ୍ୟଠାରୁ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ଆଜି ପୁସ୍ତକ 2:16-17 ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ଖ୍ରୀଷ୍ଟରେ ପ୍ରିୟମାନେ, ପ୍ରଥମ ଆଦମ ଯାହାଙ୍କୁ ସେ ଆପଣା ସାଦୃଶ୍ୟରେ ଆପଣା ପ୍ରତିମୂର୍ତ୍ତିରେ ସେ ନିର୍ମାଣ କରି ଏଦନ ଉଦ୍ୟାନରେ ସେ ନେଇକିନା ରଖିଲେ, ଆଉ ସେ ସ୍ଥାନରେ ସେ କେବଳ ନେଇକିନା ରଖିଦେଲେ ତାହା ନୁହେଁ, କିଛି ଆଜ୍ଞା ମଧ୍ୟ ସେ ଦେଲେ। ସେ କହିଲେ ଯେ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ, ଯଦି ଖାଇବ ତୁମେ ସେଇଦିନ ମରିଯିବ। କେବଳ ଏଦନ ଉଦ୍ୟାନରେ ପରମେଶ୍ୱର ଯେ କଥା ହେଉଛନ୍ତି ତାହା ନୁହେଁ, ଏଦନ ଉଦ୍ୟାନରେ ସୈତାନ ମଧ୍ୟ ସର୍ପର ରୂପ ଧାରଣ କରି ହବା ଆଉ ଆଦମଙ୍କ ସହିତ ସେ କଥା ହେଉଛି। ଆମେ ଯେଉଁ ମଣ୍ଡଳୀରେ ଅଛୁ, ସେହି ମଣ୍ଡଳୀରେ ମଧ୍ୟ ଆଜି ବି ଅନେକଙ୍କୁ ଧନଲୋଭର କଥା କହୁଛି, ବ୍ୟଭିଚାରର କଥା କହୁଛି, ତୁମେ ଏହି ପାପ କଲେ କୌଣସି ପ୍ରକାର ମରିବ ନାହିଁ, ଏହି ଭୁଲ କଲେ କୌଣସି ପ୍ରକାର ତୁମେ ନଷ୍ଟ ହେବ ନାହିଁ, ଏହି ପ୍ରକାର ପାପ ଅନେକ ତ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତ କରୁଛନ୍ତି। ଆଜି ବି ମଣ୍ଡଳୀରେ ସୈତାନ କଥା ହେଉଛି, କେବଳ ପ୍ରଭୁଙ୍କର ବାକ୍ୟ ଯେ ପ୍ରଚାର ହେଉଛି ତାହା ନୁହେଁ, ଆଜି ମଧ୍ୟ ଅନେକ ଅନେକ ରୂପ ନେଇ ସୈତାନ ମଧ୍ୟ ଆଜି ଅନେକ ଭାଇ ଭଉଣୀମାନଙ୍କ କର୍ଣ୍ଣରେ ସେ ଧୀରେ ଧୀରେ କଥା ହେଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କଥା ହେଉଛୁ ଯେ ଦ୍ୱିତୀୟ ଆଦମକୁ ପରମେଶ୍ୱର କେବେ ତିଆରି କଲେ, ଆଉ ଦ୍ୱିତୀୟ ହବାଙ୍କୁ ପରମେଶ୍ୱର ସେ କେବେ ତିଆରି କଲେ, ଆଉ କାହିଁକି ସେମାନେ କିଏ ଅଟନ୍ତି, ଆମେ ପ୍ରଭୁଙ୍କର ବାକ୍ୟରୁ ସ୍ପଷ୍ଟ ଭାବରେ ଆମେ ବୁଝିବା ପାଇଁ ଯିବା। ଯେଉଁ ସମୟରେ ପ୍ରଥମ ଆଦମ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ, ତାହାଙ୍କର ଆଜ୍ଞାକୁ ମାନିଲେ ନାହିଁ, ହବା ଆଉ ଆଦମଙ୍କୁ ପରମେଶ୍ୱର ଏଦନ ଉଦ୍ୟାନରୁ ବାହାର କରିଦେଲେ, ଯାହା ଆମେ ଆଦି ପୁସ୍ତକ 3:6 ଆମେ ପଢ଼ୁଛୁ, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକି ଦିଅନ୍ତେ ସେ ମଧ୍ୟ ଖାଇଲେ। ଯେତେବେଳେ ଏହି ଦୁଇ ଜଣ ହବା ଓ ଆଦମ, ପ୍ରଥମ ଆଦମ ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ, ଅମାନ୍ୟ କଲେ, ପରମେଶ୍ୱର ଏଦନ ଉଦ୍ୟାନରୁ ବାହାର କରିଦେଲେ। କିନ୍ତୁ ଆମେ କଥାବାର୍ତ୍ତା ହେବା ଯେ ଦ୍ୱିତୀୟ ଆଦମ କିଏ ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟମାନେ, ଦ୍ୱିତୀୟ ଆଦମ କିଏ ଅଟନ୍ତି? ଦ୍ୱିତୀୟ ଆଦମ ସେହି ବ୍ୟକ୍ତି ଅଟନ୍ତି ଯାହାଙ୍କୁ କୁହାଯାଏ ରାଜାମାନଙ୍କର ରାଜା, ଯାହାଙ୍କୁ କୁହାଯାଏ ପ୍ରଭୁମାନଙ୍କର ପ୍ରଭୁ, ଯାହାଙ୍କୁ କୁହାଯାଏ ଆମର ଉତ୍ତମ ମେଷପାଳକ, ସିଏ ଆମର ଜୀବନଦାୟକ ଆହାର, ତାହାଙ୍କୁ କୁହାଯାଏ ପଥ, ସତ୍ୟ ଆଉ ଜୀବନ। ସେହି ଦ୍ୱିତୀୟ ଆଦମ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟଠାରୁ କିଛି ପଦ ପଢ଼ୁ ମୁଁ ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ରୋମିଓ ପୁସ୍ତକ 5:5 ଆସିବେ। ରୋମିଓ ପୁସ୍ତକ 5:5 ଆମେ ଧ୍ୟାନ କରିବା, 5:14 ପଢ଼ିବା। ରୋମିଓ 5:14-17 ପର୍ଯ୍ୟନ୍ତ ଅଳ୍ପ ସମୟ ଆମେ ଧ୍ୟାନ କରି ଆଗକୁ ବଢ଼ିବା। ଏଠାରେ ଲେଖାଯାଏ,
ତଥାପି ଯେଉଁମାନେ ଆଦମଙ୍କ ଆଜ୍ଞା ଲଙ୍ଘନ ସଦୃଶ ପାପ କରିନଥିଲେ ଆଦମଙ୍କ ଠାରୁ ମଶାଙ୍କ ପର୍ଯ୍ୟନ୍ତ ସେମାନଙ୍କ ଉପରେ ସୁଦ୍ଧା ମୃତ୍ୟୁ ରାଜତ୍ୱ କରିଥିଲା। ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାଙ୍କର ପ୍ରତିରୂପ। ପ୍ରିୟମାନେ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଥିଲା, ସେ ଆସିବାର ଥିଲା, ଆଉ ତାହାଙ୍କର ପ୍ରତିରୂପ, ତାହାଙ୍କର ନିଦର୍ଶନ ପ୍ରଥମ ଆଦମ ଅଟନ୍ତି। ଦ୍ୱିତୀୟ ଆଦମଙ୍କ କଥା ଆମେ ଏହି ରମ୍ୟ ପୁସ୍ତକରେ ଦେଖୁଛୁ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯଦି 15 ପଦ ଆମେ ପଢ଼ୁ, କିନ୍ତୁ ଅପରାଧ ଯେପରି ଅନୁଗ୍ରହ ଦାନ ମଧ୍ୟ ଯେ ସେପରି, ତାହା ନୁହେଁ। କାରଣ ଯଦି ଜଣଙ୍କର ଅପରାଧ ଦ୍ୱାରା ଅନେକ ମୃତ୍ୟୁଭୋଗ କଲେ, ତାହେଲେ ଈଶ୍ୱରଙ୍କ ଅନୁଗ୍ରହ ଓ ଜଣେ ମନୁଷ୍ୟଙ୍କ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦତ୍ତ ଦାନ ଅନେକଙ୍କ ପ୍ରତି ଅଧିକ ପ୍ରଚୁର ହେଲା। ପ୍ରିୟମାନେ, ଆଦମ ଆଜ୍ଞା ଲଙ୍ଘନ କଲେ, ପ୍ରଥମ ଆଦମ ଆଜ୍ଞା ଲଙ୍ଘନ କଲେ, ଆଉ ତାହାଙ୍କର ବଂଶରୁ ଆମେମାନେ ଆସିଥିବାରୁ ଏ ପୃଥିବୀରେ ଆଜି 750 କୋଟି ଲୋକମାନେ ବସବାସ କରୁଛନ୍ତି। ସେଇ ସବୁ ଲୋକ ଆଦମଙ୍କ ବଂଶରୁ ଆସିଥିବାରୁ ଆମେ ନିଶ୍ଚିତ ଭାବରେ ସେ ପାପ କରିଥିବାରୁ ଆମେ ପାପୀ, ସମସ୍ତେ ପାପୀ ଅଟୁ। ଆଉ ସେ ଯେ ପାପ କଲେ, ସେଥିପାଇଁ ଜଗତରେ ମୃତ୍ୟୁ ପ୍ରବେଶ କଲା। ଆଜି ଲୋକମାନଙ୍କ ଉପରେ ତାହାଙ୍କର ପାପ ଯୋଗୁଁ ଆଜି ମୃତ୍ୟୁ ଅନେକଙ୍କ ଉପରେ ଅଧିକାର କଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଆଦମ ସେହି ମୃତ୍ୟୁର ଅଧିକାର, ସେ ମୃତ୍ୟୁର ଅଧିକାରକୁ ନଷ୍ଟ କରିବା ପାଇଁ, ମୃତ୍ୟୁ ଉପରେ ଜୟ ପ୍ରାପ୍ତ କରାଇବା ପାଇଁ ସେହି ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ସେ ଅବତୀର୍ଣ୍ଣ ହେଲେ। ଯଦି ଆମେ ତଳକୁ ପଢ଼ିବା, 16 ପଦରେ ଲେଖାଯାଏ, ଆଉ ଜଣେ ପାପ କରିବାରୁ ଯେପରି ଫଳ ହେଲା ଏହି ଦାନର ଫଳ ସେହିପରି ନୁହେଁ, କାରଣ ଜଣକ ହେତୁ ଯେଉଁ ବିଚାର ସେଥିର ଫଳ ଦଣ୍ଡାଜ୍ଞା ହେଲା, କିନ୍ତୁ ଅନେକଙ୍କ ଅପରାଧ ସ୍ଥଳେ ଯେଉଁ ଅନୁଗ୍ରହ ଦାନ ସେଥିର ଫଳ ଧାର୍ମିକ ଗଣନା ହେଲା। 17 ପଦରେ ଲେଖାଯାଏ, ଯେଣୁ ଯଦି ଜଣଙ୍କର ଅପରାଧରେ ସେହି ଜଣଙ୍କର ଦ୍ୱାରା ମୃତ୍ୟୁ ରାଜତ୍ୱ କଲା। ପ୍ରିୟମାନେ, ଆଦମଙ୍କର ଅପରାଧ ଯୋଗୁଁ ମୃତ୍ୟୁ ମନୁଷ୍ୟମାନଙ୍କ ଉପରେ ରାଜତ୍ୱ କଲା। ତଳକୁ ଲେଖାଯାଏ, ତେବେ ଯେଉଁମାନେ ଅନୁଗ୍ରହ ଓ ଧାର୍ମିକତା ଦାନର ପ୍ରଚୁରତା ପ୍ରାପ୍ତ ହୁଅନ୍ତି, ସେମାନେ ଏକ ବ୍ୟକ୍ତି ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆହୁରି ଅଧିକ ରୂପେ ଜୀବନରେ ରାଜତ୍ୱ କରିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୃତ୍ୟୁ ଆମ ଉପରେ ରାଜତ୍ୱ କରିପାରିବ ନାହିଁ। କାହିଁକି, ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନଥିଲୁ, ଦ୍ୱିତୀୟ ଆଦମଙ୍କୁ ଆମେ ବୁଝିନଥିଲୁ, ସେହି ସମୟ ପର୍ଯ୍ୟନ୍ତ ମୃତ୍ୟୁ ଆମ ଉପରେ ଅଧିକାର କରୁଥିଲା। କେଉଁ ମୃତ୍ୟୁ? ଏହା ଦ୍ୱିତୀୟ ମୃତ୍ୟୁର କଥା କୁହାଯାଉଛି, ଏହା ନର୍କର ମୃତ୍ୟୁର କଥା କୁହାଯାଉଛି। ଏହି ମୃତ୍ୟୁ ଆମ ଉପରେ ଅଧିକାର କରିଥିଲା। ମାତ୍ର ଧନ୍ୟ ସେ ପରମେଶ୍ୱର, ଆମମାନଙ୍କୁ ପ୍ରେମ କରି ଆଦମ ଆଜ୍ଞା ଲଙ୍ଘନ କରି ଦୂରକୁ ଗଲା ପରେ ମଧ୍ୟ ସେ ଯେପରି ଆମକୁ ପାଇବେ, ଆମକୁ ଲାଭ କରିବେ, ତାହାଙ୍କର ଏକମାତ୍ର ପୁତ୍ରଙ୍କୁ ଅର୍ଥାତ୍ ଶେଷ ଆଦମ ବା ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ପଠାଇଲେ। ଆଉ ତାହାଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ପ୍ରଥମ ଆଦମଙ୍କର ଯେଉଁ ଅପରାଧ ଯୋଗୁଁ ଅନେକ ମନୁଷ୍ୟମାନଙ୍କ ଉପରେ ମୃତ୍ୟୁ ଯେପରି ରାଜତ୍ୱ କଲା, ଆଜି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଦତ୍ତ ସେ ଅନୁଗ୍ରହରେ ଆମେ ବିଶ୍ୱାସ କରିବାରୁ, ଦ୍ୱିତୀୟ ଆଦମଙ୍କ ଶେଷ ଆଦମଙ୍କ ନିକଟରେ ଆମେ ଆସିବାରୁ ଆମେ ଆହୁରି ଜୀବନରେ ଆମେ ରାଜତ୍ୱ କରିବା, ମୃତ୍ୟୁ ଆମ ଉପରେ ଅଧିକାର କରିବ ନାହିଁ। ସେହି ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟମାନେ, ମୋ ସହିତ ଆପଣମାନେ ପ୍ରଥମ କରନ୍ତୀୟ ପୁସ୍ତକକୁ ଆସିବେ। ପ୍ରଥମ କରନ୍ତୀୟ ପୁସ୍ତକ 15 ଅଧ୍ୟାୟ ଆମେ 45 ପଦରୁ 47 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଏଠାରେ ପ୍ରକାର ଲେଖାଯାଏ, ଏହିପରି ମଧ୍ୟ ଲେଖା ଅଛି, ପ୍ରଥମ ମନୁଷ୍ୟ ଆଦମ ଜୀବିତ ପ୍ରାଣୀ ହେଲେ, ଶେଷ ଆଦମ ଜୀବନଦାୟକ ଆତ୍ମା ହେଲେ। ଶେଷ ଆଦମ ଅର୍ଥାତ୍ ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ଜୀବନଦାୟକ ଆତ୍ମା ହେଲେ। ପ୍ରଥମ ଆଦମ ସେ ପାପ କରିବାରୁ ଅନେକଙ୍କ ଉପରେ ମୃତ୍ୟୁ ରାଜତ୍ୱ କଲା। ମାତ୍ର ଶେଷ ଆଦମ, ଦ୍ୱିତୀୟ ଆଦମ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ, ସିଏ ପ୍ରଦତ୍ତ ହେବାରୁ, ସିଏ ଆସିବାରୁ ଆଉ ଆମ ଉପରେ ମୃତ୍ୟୁ ଆଉ ରାଜତ୍ୱ କରିବ, ସିଏ ଜୀବନଦାୟକ ଆତ୍ମା ଅଟନ୍ତି। ତଳକୁ ଲେଖାଯାଏ 46 ପଦ, ମାତ୍ର ଯାହା ଆତ୍ମିକ ତାହା ପ୍ରଥମ ନୁହେଁ,
କିନ୍ତୁ ଯାହା ପ୍ରାକୃତିକ ତାହା ପ୍ରଥମ, ତାହା ପ୍ରଥମ ପରେ ଆତ୍ମିକ। 47 ପଦ, ପ୍ରଥମ ମନୁଷ୍ୟ ପାର୍ଥିବ ମୃତ୍ତିକାରେ ନିର୍ମିତ, ଦ୍ୱିତୀୟ ମନୁଷ୍ୟ ସ୍ୱର୍ଗରୁ ଆଗତ। ଦ୍ୱିତୀୟ ମନୁଷ୍ୟ, ଦ୍ୱିତୀୟ ଆଦମ, ସେ ସ୍ୱର୍ଗରୁ ଆଗତ ଅଟନ୍ତି। ସେ ଆମକୁ ପାପ ଉପରେ ଜୟ ଦେବା ପାଇଁ, ଆମର ଅଭିଳାଷ ଉପରେ ଜୟ ଦେବା ପାଇଁ, ଆମକୁ ମୃତ୍ୟୁ ଉପରେ ଜୟଲାଭ କରାଇବା ପାଇଁ, ଆମକୁ ଜୀବନରେ ପ୍ରବେଶ କରାଇବା ପାଇଁ, ସେ ଆମକୁ ସ୍ୱର୍ଗକୁ ନେବା ପାଇଁ ଏକମାତ୍ର ସକ୍ଷମ ଅଟନ୍ତି, ସେ ଦ୍ୱିତୀୟ ଆଦମ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଆମେ କଥାବାର୍ତ୍ତା ହେବା ଯେ ଦ୍ୱିତୀୟ ହବା କିଏ ଅଟନ୍ତି, ଦ୍ୱିତୀୟ ହବା ଆମେ କାହାକୁ କହିବା, ଆଉ ଦ୍ୱିତୀୟ ହବାର ଅର୍ଥ କ'ଣ ରହିଛି। ଆମେ ପ୍ରଭୁଙ୍କର ବାକ୍ୟ ଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆମେ ଜାଣୁ ଯେ ଆଦି ପୁସ୍ତକ 2:22 ଲେଖାଯାଏ ଯେ ଆଦମଙ୍କୁ ପରମେଶ୍ୱର ଘର ନିଦ୍ରାରେ ନିଦ୍ରାଗ୍ରସ୍ତ କରାଇ ଆଦମଙ୍କର ଖଣ୍ଡେ ପଞ୍ଜରୁ ନେଇ ସେ ହବାକୁ ନିର୍ମାଣ କରେ। ଆଦମଙ୍କର ଗୋଟିଏ ଖଣ୍ଡ ପଞ୍ଜରୁ ନେଇ ସେ ହବାଙ୍କୁ ନିର୍ମାଣ କଲେ। ସେ ହବା କାହିଁକି ନିର୍ମାଣ କଲେ, ଯେପରି ସେ ଆଦମଙ୍କୁ ସାହାଯ୍ୟ କରିବେ। ହବା ନାମର ଅର୍ଥ ଜୀବନ। ସେ ଆଦମଙ୍କୁ ସେ କ'ଣ କରିବେ, ସାହାଯ୍ୟ କରିବେ, ସେଥିପାଇଁ ସେ ହବାକୁ ନିର୍ମାଣ କଲେ। ଖ୍ରୀଷ୍ଟରେ ପ୍ରିୟମାନେ, ଆଦମଙ୍କୁ ଘର ନିଦ୍ରାରେ ପ୍ରଭୁ ଶୁଆଇବାର ନିଦର୍ଶନ। ଆପଣ ଜାଣନ୍ତି କି ମୃତ୍ୟୁ ଗୋଟେ ନିଦ୍ରାର ନିଦର୍ଶନ ମୃତ୍ୟୁ ଅଟେ। ବାଇବେଲ କହେ ଯେ ମହାନିଦ୍ରା ପ୍ରାପ୍ତ ଯେତେ ଜଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଆମର ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆମେ ସେ ମରିଗଲେ, ମୃତ୍ୟୁଭୋଗ କଲେ ବୋଲି ଆମେ କହୁନାହୁଁ। ଆମେ କହୁଛୁ ଯେ ସେ ମହାନିଦ୍ରା ପ୍ରାପ୍ତ ଅଟନ୍ତି, ଯେଉଁ ସମୟରେ ଆମର ଦ୍ୱିତୀୟ ଆଦମ ମେଘମାନରେ ଆସିବେ, ସେହି ସମୟରେ ଆମର ମହାନିଦ୍ରା ପ୍ରାପ୍ତ ଲୋକମାନେ ଅକ୍ଷୟ ଶରୀର ଧାରଣ କରି ସେମାନେ ଉତ୍ଥିତ ହେବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ହବା କେତେବେଳେ ସେ ଉତ୍ପନ୍ନ କରୁଛନ୍ତି, ପରମେଶ୍ୱର ଦ୍ୱିତୀୟ ହବାଙ୍କୁ କେତେବେଳେ ନିର୍ମାଣ କରୁଛନ୍ତି, ପ୍ରଥମ ଆଦମ ଯେପରିକି ସେ ଘର ନିଦ୍ରାରେ ନିଦ୍ରାଗ୍ରସ୍ତ ହେଲେ, ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେ ମହାନିଦ୍ରା ପ୍ରାପ୍ତ କରାଇଲେ। 3 ଦିନ 3 ରାତ୍ରି ସେ ଆମ ନିମନ୍ତେ ଅନେକ ଦୁଃଖ କଷ୍ଟ ସହି କୃଶରେ ସେ ମୃତ୍ୟୁବରଣ କରି 3 ଦିନ 3 ରାତ୍ରି ସେ ମହାନିଦ୍ରା ପ୍ରାପ୍ତ ହୋଇ, ଅର୍ଥାତ୍ କବରରେ ରହି ସେ ପୁନରୁତ୍ଥିତ ହେଲେ। ପୁନରୁତ୍ଥିତ ପରେ ସେ ସ୍ୱର୍ଗାରୋହଣ କରି ସେ ଯେତେବେଳେ ତାହାଙ୍କର ପ୍ରତିଜ୍ଞାର ସେହି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ଏହି ପୃଥିବୀ ପୃଷ୍ଠକୁ ପଠାଇଲେ। ମୋ ସହିତ ଆପଣମାନେ ଆମେ ଗୋଟେ ବାକ୍ୟ ପଢ଼ୁ ଆଗକୁ ବଢ଼ିବା। ଆମେ ଯୋହନ ଲିଖିତ ସୁସମାଚାର 19:34 ପାଠ କରିବା। ଯୋହନ ଲିଖିତ ସୁସମାଚାର 19:34 ପ୍ରକାର ଲେଖାଯାଏ, ଅତଏବ ସୈନ୍ୟମାନେ ଆସି ପ୍ରଥମ ଜଣକର ଗଡ଼ ଓ ତାହା ସହିତ ଯେଉଁ ଜଣକର କୃଶରେ ଚଢ଼ା ଯାଇଥିଲା ତାହାର ଗଡ଼ ମଧ୍ୟ ଭାଙ୍ଗିଲେ। ମାତ୍ର ସେମାନେ ଯୀଶୁଙ୍କ ନିକଟକୁ ଆସି ସେ ମରିଗଲେଣି ବୋଲି ଦେଖି ତାହାଙ୍କର ଗଡ଼ ଭାଙ୍ଗିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନେକ ଦୁଃଖ କଷ୍ଟକୁ ଉଠାଇ ପ୍ରଥମ ଆଦମ ଯେପରି ନିଦ୍ରାଗ୍ରସ୍ତ ଥିଲେ, ଏ ମଧ୍ୟ ସେହିପରି ଦୁଃଖ ଭୋଗ କରି 3 ଦିନ 3 ରାତ୍ରି କବରରେ ରହି ସେ ଯେତେବେଳେ ଉତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ, ଆଉ ସେ ସ୍ୱର୍ଗାରୋହଣ କରିବାର ଠିକ 50ତମ ଦିବସରେ ସେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲେ। ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କଲେ, ଆଉ ସେହିଦିନ ଆତ୍ମାରେ ପୂର୍ଣ୍ଣ ହୋଇ ତାହାଙ୍କର ମନୋନୀତ ପ୍ରେରିତ ପିତର ସେ ପ୍ରଭୁଙ୍କର ବାକ୍ୟକୁ ସେ ପ୍ରଚାର କଲେ। ମନ ପରିବର୍ତ୍ତନର ବାକ୍ୟ ସେ ଯେତେବେଳେ ପ୍ରଚାର କରୁଛନ୍ତି, ଆଉ ସେ ପେଣ୍ଟିକଷ୍ଟ ଦିବସରେ ଦ୍ୱିତୀୟ ହବାକୁ ସେ ତିଆରି କରୁଛନ୍ତି, ଦ୍ୱିତୀୟ ହବାକୁ ସେ ଜନ୍ମ ଦେଉଛନ୍ତି, ଆଉ ସେହି ଦ୍ୱିତୀୟ ହବା ମଣ୍ଡଳୀ ଆମ୍ଭେମାନେ ଅଟୁ। ସେହି ଦ୍ୱିତୀୟ ହବା ଆମ୍ଭେମାନେ ଅଟୁ, ଆମର ବର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଆମ୍ଭେମାନେ ଦ୍ୱିତୀୟ ହବା ଅଟୁ, ଆମେ ତାହାଙ୍କର କନ୍ୟା ଅଟୁ। ଖ୍ରୀଷ୍ଟରେ ପ୍ରିୟମାନେ, ଆଦମ
ଆଦମଙ୍କ ସଙ୍ଗେ ରହିବା ପାଇଁ ହବାଙ୍କୁ ସେ କାହିଁକି ଦେଇଥିଲେ, ଯେପରି ଆଦମଙ୍କୁ ହବା ସାହାଯ୍ୟ କରିବେ। ଆମେମାନେ ଦ୍ୱିତୀୟ ହବା ଅଟୁ, ଆମେ ମଧ୍ୟ ତାହାଙ୍କର ପରିତ୍ରାଣର କାର୍ଯ୍ୟକୁ ଆଜି ଦିନମାନଙ୍କରେ ସାହାଯ୍ୟ କରୁଛୁ। ତାହାଙ୍କର ପରିତ୍ରାଣର ରାଜ୍ୟ, ଶାନ୍ତିର ରାଜ୍ୟକୁ ଆମେ ବିସ୍ତାର କରିବା ପାଇଁ, ସ୍ୱର୍ଗ ରାଜ୍ୟରେ ଆମେ ଅନେକଙ୍କୁ ନେଇକିନା ଯିବା ପାଇଁ ଆଜି ମଧ୍ୟ ଆମେ ସାହାଯ୍ୟ କରୁଛୁ। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦ୍ୱିତୀୟ ହବା ଅଟୁ, ଆମେ ମଣ୍ଡଳୀ ଅଟୁ, ସିଏ ଆମର ମସ୍ତକ, ସିଏ ଆମର ବର ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ମଣ୍ଡଳୀରେ ରହି, ଆମେ ସହଭାଗିତାରେ ରହି, ଆମେ ଯେପରି ଆମର ବରଙ୍କୁ ଅପେକ୍ଷା କରିବା, ଲେଖାଯାଏ ଯେ ସତୀ କନ୍ୟା ରୂପ ମଣ୍ଡଳୀକୁ ନେବା ପାଇଁ ସେ ମେଘମାଳରେ ଆସୁଅଛନ୍ତି। ଯେଉଁ ପରମେଶ୍ୱର ଆମ ପାଇଁ କୃଷରେ ନିଜ ଜୀବନକୁ ଦେଲେ, ଆଉ ସେ ଆମକୁ ନେବା ପାଇଁ ସେ ଅନେକ ଜାଗା ପ୍ରସ୍ତୁତ କରି ସେ ପୁନର୍ବାର ଗୁପ୍ତ ଆଗମନରେ ମେଘମାଳରେ ସେ ଆମମାନଙ୍କୁ ନେବା ପାଇଁ ଆସୁଛନ୍ତି। ପ୍ରଭୁଙ୍କର ସ୍ତୁତି ହେଉ, ଆମେ ତାହାଙ୍କର ଅପେକ୍ଷାରେ ରହୁ ରହୁ ଆସନ୍ତୁ। ଆମେ ତାହାଙ୍କର ଜୀବନର କାର୍ଯ୍ୟ, ତାହାଙ୍କର ପରିତ୍ରାଣର କାର୍ଯ୍ୟକୁ ଆମେ ତାହାଙ୍କ ସହିତ ମିଶି, ତାହାଙ୍କର ସାହାଯ୍ୟକୁ ମାଗି ଆମେ ତାହାଙ୍କର କାର୍ଯ୍ୟରେ ଆମେ ସହଭାଗୀ ହେବା, ତାହାଙ୍କର ପରିତ୍ରାଣର କାର୍ଯ୍ୟକୁ ଆମେ ବିସ୍ତାର କରିବା, ଆମେ ତାହାଙ୍କର କାର୍ଯ୍ୟରେ ମିଶି ଆମେ ତାହାଙ୍କର ସାହାଯ୍ୟ କରିବା, ଆମେ ତାହାଙ୍କୁ ଆମେ ନିଜ ସହଭାଗିତା କରି ଆମେ ସେହି ପରିତ୍ରାଣ କାର୍ଯ୍ୟକୁ ଆମେ ସାହାଯ୍ୟ କରିବା। କେବଳ ପାଳକଙ୍କୁ ଆମେ ଦାୟିତ୍ୱ ଦେବା ନାହିଁ, କେବଳ ପାଳକ ପ୍ରଚାର କରିବେ ନାହିଁ, ପାଳକ ଅନେକଙ୍କୁ ପରିତ୍ରାଣ ପଥକୁ ଆଣିପାରିବେ ନାହିଁ, ଆମର ସମଗ୍ର ମଣ୍ଡଳୀ ମିଶି ଆମେ ସେହି ଜୀବନର କାର୍ଯ୍ୟକୁ ଆମେ ଆଗକୁ ବଢ଼େଇବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।